ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୁରୀ ଏମ୍ଆର୍ ମଠ ଖୋଳା ମିଳିଲାନି ଗୁପ୍ତଧନ କେବଳ ଖଣ୍ଡିଏ ଲୁହାଖଣ୍ଡ ମିଳିଥିବା ସୂଚନା ସ୍କୁଲ ଖୋଲିବା ପୂର୍ବରୁ ହଷ୍ଟେଲ ଖୋଲିବାକୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ଚିଠି ଭାରତରେ ସବୁଠୁ ପଛରେ ଓଡ଼ିଶା ରାଜ୍ୟରେ ଛଅ ହଜାର ଅନେଶ୍ୱତ ଗ୍ରାମକୁ ହୋଇନାହିଁ ମୋବାଇଲ ସଂଯୋଗ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କଲେଣି ଅନେକ ଗ୍ରାମବାସୀ ଅନଲାଇନ୍ ହୋର୍ଡିଂ ଟ୍ୟାକ୍ସ ଆଦାୟରେ ରେକର୍ଡ଼ କଲା ବିଏମ୍ସି ବର୍ଷକରେ ଦୁଇ ଦଶମିକ ନଅ ଆଠ କୋଟି ଆଦାୟ ରାଜ୍ୟରେ ପାଞ୍ଚ ହଜାଏ ପ୍ରବଳ ବର୍ଷା ସମ୍ଭାବନା ଆସନ୍ତା ସପ୍ତାହରୁ କମିବ ଶୀତ ବର୍ଷା ହେବାରୁ ଡ୍ରେନ୍ରୁ ବାହାରି ରାସ୍ତାରେ ଭାସିଲା ଦୁଇ ଶିଶୁଙ୍କ ମୃତଦେହ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବାଲେଶ୍ୱର ଓଡ଼ିଶାରେ ଆଠ ଜଣ ଡିଇୟୁ ଏବଂ ବିଇୟୁ ପାଇବେ ଜାତୀୟ ପୁରସ୍କାର ଏନ୍ଆଇପିଏ ପକ୍ଷରୁ ଘୋଷଣା ହେଲା ତାଲିକା ତାତେଲା ନିର୍ବାଚନ ମଇଦାନ ଆଠଶହ ଏକାବନ ଜିଲ୍ଲା ପରିଷଦ ପାଇଁ ତିନିହଜାର ଚାରିଶହ ସାତ ଜଣ ପ୍ରାର୍ଥୀ ରାଜଧାନୀରେ ପୁଣି ମାତିଲେ ଲୁଟେରା ମାରଣାସ୍ତ୍ର ଦେଖାଇ ମାଛ ବେପାରୀଠାରୁ ଲୁଟି ନେଲେ ଟଙ୍କା ଫୁଲବାଣୀରେ ମର୍ବନ୍ତୁଦ ସଡ଼କ ଦୁର୍ଘଟଣା ଗଛରେ ପିଟିଲା ଭ୍ୟାନ୍ ତିନି ମୃତ ଭୁବନେଶ୍ୱରରେ ଲିଫ୍ଟ ବାହାନାରେ ନିଶା ଦେଇ ଲୁଟ୍ ମାମଲା ଅଜଣା ଲୋକଙ୍କ ସହ ନ ଯିବାକୁ ଡିସିପିଙ୍କ ଅପିଲ୍ ଓଡ଼ିଶାରେ ଉଷୁନା ଚାଉଳ ଉଠାଉନି ଏଫ୍ସିଆଇ ସିଧା ପାର୍ଲାମେଣ୍ଟରେ ଏହି ଅଭିଯୋଗ ରହିଛି ବିଜେଡ଼ି ସୀମାନ୍ତବତୀ ଗାଁରେ ଲାଗିଛି ହିନ୍ଦୀ ଭାଷାରେ ପୋଷ୍ଟର ଓଡ଼ିଶା ମାଟିରେ ହିନ୍ଦୀରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ନେତା ଏବେ ହେବନି ନିଟ୍ ପିଜି ପରୀକ୍ଷା ଛଅରୁ ଆଠ ସପ୍ତାହ ସ୍ଥଗିତ ନି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ଚଉଦ ପ୍ରତିଶତ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର ଅମିତ ଶାହାଙ୍କ ଉପସ୍ଥିତିରେ ଗୋରଖପୁରରୁ ନାମାଙ୍କନ ପତ୍ର ଦାଖଲ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦୁଇହଜାର ବାଇଶରେ ୟୁପିରେ କାଶୀ ବିଶ୍ୱନାଥ ପ୍ରଜ୍ଞାପନ ମେଢ଼କୁ ପ୍ରଥମ ସ୍ଥାନ ମିଳିଛି ଏଆଇଏମ୍ଆଇଏମ୍ ମୁଖ୍ୟ ଅସୁଦ୍ଦିନୱଶିଙ୍କ ଉପରେ ଆକ୍ରମଣ ପରେ ମିଳିଲା ଜେଡ୍ ବର୍ଗର ସୁରକ୍ଷା ଗୋଆ ବିଧାନସଭା ନିର୍ବାଚନ ଏବେ ହାର ଜିତ୍ ନୁହେଁ ପାର୍ଟିଙ୍କୁ ଘାରିଛି ଦଳ ବଦଳ ଚିନ୍ତା କିଏ ଭଗବାନଙ୍କ ନାମରେ ରାଣ ଦିଆଉଛି ତ କିଏ ଲେଖାଇ ନେଉଛି କାଗଜରେ କୋଷ୍ଟଗାର୍ଡ଼ରେ ଖାଲି ପଡ଼ିଛି ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ପଦବୀ କରିପାରିବେ ଆବେଦନ ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇ ଏସିଆରେ ଧନ କୁବେର ହେଲେ ଗୌତମ ଆମ୍ବାନୀ ଚବିଶ ଘଣ୍ଟାରେ ଆମ୍ବାନୀଙ୍କ କ୍ଷତି ଷୋହଳ ହଜାର ଚାରିଶହ ଅଠତିରିଶ କୋଟି ଟଙ୍କା ପୁଷ୍ପା ଷ୍ଟାଇଲ୍ରେସ୍ ତସ୍କରି ଭାଇରାଲ୍ ହେଉଛି ଆଇପିଏସ୍ଙ୍କ ଟ୍ୱିଟର କହିଲେ ପୁଷ୍କା ପୁଷ୍ପା ଝୁକେଗା ଭି ଭାରତ ପାଇଁ ବାହାରିଲା ଆମେରିକା ଚାଇନାକୁ ଦେଲା କଡ଼ା ଜବାବ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି ଟ୍ୱେଣ୍ଟି ବିସିସିଆଇର ନିଷ୍ପତ୍ତି ପରେ ସୂଚନା ଦେଲେ ଉସିଏ ସମ୍ପାଦକ